ତିନିଟା ଚେୟାର ପଡ଼ିଛି, ଆପଣ ଦେଖିପାରୁଛନ୍ତି। ଫାଷ୍ଟ ଭିଜୁଆଲରେ ଆମେ ଗ୍ରାଉଣ୍ଡ ଜିରୋରୁ ପାଣି ବୋତଲ ଏବଂ ଚେୟାର ଫୋପଡ଼ା ଯାଇଛି। ବରୁଣେଶ୍ୱର ମେଳାରେ ଆମେ ଦେଖୁଛୁ ଶେଷ ଦୃଶ୍ୟ ନାଟକ। ଏଇ ଫଗୁଣରେ ବାଜିବ ବାଜା, ଯାହାକି ଅଭିନୟ କରୁଛନ୍ତି ରଞ୍ଜିତ ଏବଂ ବବି ଏବଂ କୁନି। ତାଙ୍କ ଦମଦାର ଅଭିନୟକୁ ଦର୍ଶକଙ୍କୁ ବିଭୋର କରିଛି। ଆପଣ ଦେଖିବେ ଫାଷ୍ଟ ଭିଜୁଆଲ। ମୁଁ ଡକ୍ଟରକୁ ଫୋନ କରୁଛି। ଶୀଘ୍ର ଆସନ୍ତୁ, ଗୋଟେ ଅପରେସନ୍ କେସ୍। ନା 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 ନାରୀ ଦେଖେ ତ ମୋ ଘରେ ଶୀଘ୍ର ଆସନ୍ତୁ, ନହେଲେ ପେସେଣ୍ଟ ପହଞ୍ଚାଇ ପାରେ। କହ